ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତିରେ ହିତାଧିକାରୀମାନଙ୍କୁ 5,000 ମିଳିବ ନା 10,000 ମିଳିବ ସମ୍ପୂର୍ଣ୍ଣ ଜାଣିବା ଏ ଭିଡିଓରେ। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ଯେ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମିଳିସାରିଛି, ସେଥିରେ କି ଆପଣମାନେ 5,000 ଲେଖା 3 ଥର ପାଇଛନ୍ତି। ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଯେ ତୃତୀୟ କିସ୍ତି ଟଙ୍କା ପାଇଲା ପରେ ଆପଣ ଚତୁର୍ଥ କିସ୍ତି ଟଙ୍କା କେବେ ପାଇବେ ବୋଲି। ପୂର୍ବରୁ ସୂଚନା ଥିଲା ଯେ ଜାନୁଆରୀର ପ୍ରଥମ ସପ୍ତାହରେ ଚତୁର୍ଥ କିସ୍ତି ଟଙ୍କା ଦିଆଯିବ ବୋଲି ମହିଳାମାନଙ୍କୁ କହିଥିଲେ ସରକାର, କିନ୍ତୁ ଏପର୍ଯ୍ୟନ୍ତ କିଛି ଅପଡେଟ୍ ଆସିନି। ଆଉ ଅପଡେଟ୍ ଆସିଲା କ'ଣ କହୁଛନ୍ତି ଯେ ମହିଳା ଦିବସ ଆଗାମୀ ମାର୍ଚ୍ଚ 8 ତାରିଖ ଅଛି, ଯେଉଁଥିରେ କି ମହିଳାମାନଙ୍କୁ ତାଙ୍କର ସଶକ୍ତିକରଣ ଏବଂ ବିକାଶ ପାଇଁ ଚତୁର୍ଥ କିସ୍ତି ଟଙ୍କା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଆଉ ଆପଣ ଜାଣିଥିବେ ଯେ ଯେଉଁମାନେ ନୂଆ ଆବେଦନ କରିଛନ୍ତି ବର୍ତ୍ତମାନ 2025 ସେମାନଙ୍କୁ ତାଙ୍କର ପ୍ରଥମ କିସ୍ତି ଟଙ୍କା ତାଙ୍କୁ ଏକାବେଳକୁ 2ଟି କିସ୍ତି ଟଙ୍କା ଦେବେ ବୋଲି କହିଛନ୍ତି। ସରକାର ଏହା ମଧ୍ୟ କହିଛନ୍ତି ଯେ ଯେଉଁ ହିତାଧିକାରୀମାନେ କୌଣସି କାରଣରୁ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ ହେଲେ ତୃତୀୟ କିସ୍ତି ଟଙ୍କାରୁ ବଞ୍ଚିତ ଥିଲେ ସେମାନଙ୍କୁ ବି ଡୋର ଟୁ ଡୋର ସର୍ଭେ କରାଯାଇ ଭେରିଫାଏ କରାଯିବ। ଆଉ ଯଦି ସେମାନଙ୍କ ନାଁରେ 4 ଚକିଆ ଯାନ ନାହିଁ କିମ୍ବା ତାଙ୍କର ଇନକମ୍ ଟ୍ୟାକ୍ସ ପରିବାରରେ କେହି ଦେଉନାହାନ୍ତି ଏବଂ ତାଙ୍କ ନାଁରେ ଯଦି ମଣ୍ଡି କାର୍ଡ ନାହିଁ ସେମାନଙ୍କୁ ଚତୁର୍ଥ କିସ୍ତିରେ ପୁଣି ଯୋଡ଼ାଯିବ। ଆଉ ତାଙ୍କର ପୂର୍ବ କିସ୍ତି ଟଙ୍କା ଯଦି ପାଇନଥିଲେ ସେ ଟଙ୍କା ବି ଦିଆଯିବ ବୋଲି କହିଛନ୍ତି। ଯେଉଁମାନେ ନୂଆ ହିତାଧିକାରୀ ସେମାନଙ୍କୁ କହି ଦିଆଯାଉଛି ଯେ ସେମାନେ ତାଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ କରୁଥିବେ ଏବଂ KYC କରୁଥିବେ, ଯାହାଫଳରେ କି ଆପଣଙ୍କ ସୁଭଦ୍ରା ଟଙ୍କା ଯେଉଁଟା ଡିବିଟି ମାଧ୍ୟମରେ ଆସିବ ତାହା ରିଜେକ୍ଟ ନ ହେବ ଏବଂ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଆପଣଙ୍କ ମାନଙ୍କୁ କହି ଦିଆଯାଉଛି ଯେ କେଉଁମାନେ କେତେ ଟଙ୍କା ପାଇବେ, ମାନେ 5,000 ନା 10,000। ଦେଖନ୍ତୁ ଯେଉଁ ହିତାଧିକାରୀ ପ୍ରଥମ ଆଉ ଦ୍ୱିତୀୟ ତୃତୀୟ କିସ୍ତି ଟଙ୍କା 5,000 ଟଙ୍କା ଲେଖା ପାଇଛନ୍ତି ସେମାନଙ୍କୁ 5,000 ଟଙ୍କା ହିଁ ଦିଆଯିବ ଏବଂ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା 2025 ନୂଆ ଆବେଦନ କରିଛନ୍ତି ସେମାନଙ୍କୁ ତାଙ୍କୁ ଏକାବେଳକେ ତାଙ୍କର 2ଟା କିସ୍ତି ଟଙ୍କା ମାନେ 5,000 ଲେଖା ତାଙ୍କୁ 10,000 ଟଙ୍କା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳାଯାଇଛି। ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8ରେ ପାଇବେ, ଯାହାକି ମହିଳା ଦିବସ ଅବସରରେ ମହିଳାମାନଙ୍କ ସଶକ୍ତିକରଣ ଓ ବିକାଶ ନିମନ୍ତେ ସରକାର ମହିଳା ଦିବସରେ ତାଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ଦେବେ। ଯଦି ପୂର୍ବରୁ ଟଙ୍କା ପାଇଛନ୍ତି କିମ୍ବା ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନେ କ'ଣ କରିବେ, ତାଙ୍କ ଆକାଉଣ୍ଟ ଡିବିଟି ଥରେ ଚେକ୍ କରିନେବେ ଆଉ ବ୍ୟାଙ୍କ KYC କରିନେବେ। ଆଉ ଦେଖନ୍ତୁ ଯେଉଁମାନେ ପୁରୁଣା ହିତାଧିକାରୀ ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି ସେମାନେ ସୁଭଦ୍ରା ଅଫିସିଆଲରେ ତାଙ୍କର ଷ୍ଟାଟସ୍ ଥରେ ଚେକ୍ କରିନେବେ, ଯାହାଫଳରେ କୌଣସି କାରଣରେ ଯଦି ବାଦ୍ ପଡ଼ିଥିବେ ତାହେଲେ ଆପଣ ଜାଣିପାରିବେ ଏବଂ ପଇସା ପାଇବା ପୂର୍ବରୁ ଠିକ୍ କରିପାରିବେ।